ଜୟ ଜଗନ୍ନାଥ। ଆଜି ଆମେ ଏ ଜାଗାରେ ଅଛେ। ଏଇ ଜାଗା ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ତଟରେ ଉତ୍ତର ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ମା ବାଲ୍ୟକୁମାରୀ। ଏ ମାଙ୍କର ନାଁ ହେଉଛି ବାଲ୍ୟକୁମାରୀ। ଯେହେତୁ ମୁଁ ଅନୁଭବରେ କରିଥିଲି, କିଛି ପାଇଥିଲି, ମାଆଙ୍କୁ ପଚାରିଥିଲି, ସେ କହିଲା, ମୋ ନାଁ ବାଲ୍ୟକୁମାରୀ, ଏ ଗାଁର ନାମ ଯେହେତୁ ବାହାଲପୁର, ମୁଁ ହେଉଛି ବାଲ୍ୟକୁମାରୀ ମୋ ନାଁ। ଏହା ମୋତେ ଟିକେ ନିର୍ଦ୍ଦେଶ ମିଳିଥିଲା। ଯେହେତୁ ଏ ଗଛଟା 500 ବର୍ଷ ପୂର୍ବରୁ ଅଛି, ମୋଗଲ ଶାସନ ସମୟରୁ। ଯେହେତୁ ଏଇଠି ମା ଗ୍ରାମ ଦେବତୀ ରୂପରେ ପୂଜା ପାଉଥିଲେ, ମାଆଙ୍କୁ ଏବେ ସ୍ଥାନାନ୍ତର କରାଯାଇଛି, ଗାଁ ମୁହଁକୁ ମନ୍ଦିର କରିକି ନିଆଯାଇଛି। ହେଲେ ବି ମାଆଙ୍କର ସତ୍ତା ଏଇଠି ଅଛି। ଯେହେତୁ ମା ଏଠି ଦୋଳି ଖେଳନ୍ତି ଆଉ ଖରାବେଳେ ଆସିକି ଏଇଠି ତାଙ୍କେ ଶାନ୍ତି ନିଶ୍ୱାସ ନେବା ପାଇଁ ଏଇଠି ଆସି ବିରାଜମାନ କରନ୍ତି। ମୋ ନିଜ ମା ଯେତେବେଳେ ବଞ୍ଚିଥିଲେ, ଏଇ ବରଗଛ ମୂଳରୁ ମୋ ମାଆକୁ ପାଣି ମାଗିଲେ ମୋ ମା ଗୋଟେ ତସଲାରେ, ଗୋଟେ ଡିକ୍ଚିରେ ଡିକ୍ଚିଟି ପାଣି ମାଆଙ୍କ ହାତରେ ଆଞ୍ଜୁଳିରେ ଅଜାଡ଼ି ଥିବାରୁ ସବୁଯାକ ପାଣି ଯାକ ସବୁ ପିଇ ଯାଇଥିଲେ ମା। ଏତେ ପ୍ରତ୍ୟକ୍ଷ। ଏ ମା ନାଁ ହେଉଛି ବାଲ୍ୟକୁମାରୀ। ଆକୁ ଏ ବାହାଲପୁର ଗ୍ରାମବାସୀ ୟାକୁ ସିଦ୍ଧ ଠାକୁରାଣୀ ରୂପରେ କହୁଛନ୍ତି। କିନ୍ତୁ ସିଦ୍ଧ ତ ଠାକୁରାଣୀ ତ ଠାକୁରାଣୀ, ମା ଦୁର୍ଗାକୁ ସିଦ୍ଧ ଠାକୁରାଣୀ ହିଁ କୁହାଯାଏ। କିନ୍ତୁ ଆର ପ୍ରକୃତ ନାଁ ହେଉଛି ବାଲ୍ୟକୁମାରୀ। ଇଏ ବାଲ୍ୟ ରୂପରେ ଆଉ ବୁଢ଼ୀ ମା ରୂପରେ ବି ଦର୍ଶନ ଦିଅନ୍ତି। ମୋ ମା ବୁଢ଼ୀ ମା ରୂପରେ ଦର୍ଶନ କରିଥିଲେ। ନଦୀରୁ ଗୋଟେ ପାଣି ତସଲା ମୁଣ୍ଡରେ ଧରି ଆସିବା ବେଳେ ମାଆଙ୍କୁ, ମୋ ମୋ ଜନ୍ମଦାତ୍ରୀ ମାଆଙ୍କୁ ପାଣି ମାଗିଥିଲେ। ପାଣି ମାଗିବା ଫଳେ ମୋ ମା ଅଜାଡ଼ି ଥିଲା ତାଙ୍କ ଆଞ୍ଜୁଳାରେ, ସିଏ ପୁରା 10 ଲିଟର ପାଣି ସବୁ ଯାକ, ଗୋଟେ ଟୋପେ ପାଣି ତଳେ ପଡ଼ିନି, ସବୁ ଯାକ ପିଇ ଯାଇଥିଲେ। ମୋ ମାଆଙ୍କୁ ଦର୍ଶନ ଦେଇଥିଲେ। ମୋ ମା ଆଜି ଯାଇ 2 ବର୍ଷ ଏବେ ହେଲା ଦେହ ତ୍ୟାଗ କଲେ। ତା ପୂର୍ବରୁ ଯେବେ ବି ଆସେ, ତାଙ୍କ ପାଖରେ ଫୁଲ ହଉ, ତାଙ୍କର ପରିସରଟା ଟିକେ ଝାଡ଼ୁ ମାରିଦିଏ, ଫୁଲ ଟିକେ ତୋଳି ତାଙ୍କ ପାଦ ତଳେ ରଖିଦିଏ, ଟିକେ ମୁଣ୍ଡିଆ ମାରିକିରି ମୋ ମା ଯାଉଥିଲା। ମୁଁ ବି ପିଲାବେଳେ ଆସିକିରି ମାଆଙ୍କର ସେବା ଟିକେ କରିଦେଉଥିଲି, ଫୁଲ ଟିକେ ତୋଳି ଦେଇ ଦେଉଥିଲି। ଯେଉଁମାନେ ପୂଜାରୀ ମା ଥିଲେ, ତାଙ୍କର ମଧ୍ୟ ଟିକେ ସେବା କରିଦିଏ। କଥା ହେଉଛି, ଏ ଯେଉଁ ମା ଅଛନ୍ତି, ଏ ମାଆଙ୍କର ଅଲୌକିକ ବହୁତ କଥା ଅଛି। ଏ ମାଆଙ୍କର କଥା ଅଲୌକିକ କହିଲେ ନ ସରେ। ଆମର ଯେ ସାବିତ୍ରୀ ମା ଥିଲା, ସେ ମା ତାଙ୍କୁ ବାର ଆଖି ସାଆନ୍ତାଣୀ ବୋଲି କହୁଥିଲେ। ଅର୍ଥ ମାଆଙ୍କର ମୁଣ୍ଡରେ 12ଟା ଆଖି ଅଛି, ସେଇଥିପାଇଁ ତାକୁ କୁହାଯାଏ ବାର ଆଖି ସାଆନ୍ତାଣୀ। ଯେମିତି ଆମର ଜଗନ୍ନାଥଙ୍କର ଭଜନ ଅଛି, ଚକା ଆଖି ସବୁ ଦେଖୁଛି, ସତ ମିଛ ସବୁ ବୁଝୁଛି, ଜନ୍ମ ଦେଇଛି, ମରଣ ଦେଇଛି, ତା ହାତରେ ସବୁ କିଛି ଅଛି। ସେଭଳିଆ ମା ଏଇ ଜଗଦ୍ଧାତ୍ରୀ, ଜଗତର ମା। ପ୍ରତ୍ୟେକ ଗାଁ ଗାଁରେ ବିରାଜମାନ ସେ ଅଛନ୍ତି। କିନ୍ତୁ ଏ କଳିଯୁଗ ଲୋକ ବିଶ୍ୱାସ କରନ୍ତି ନାହିଁ। ହେଲେ ବି ଦଣ୍ଡ ମିଳୁଛି ତାକୁ। ଯିଏ ଅବମାନନା କରେ, ତାକୁ ସେ ଦଣ୍ଡ ମିଳେ। ସେ ଦଣ୍ଡର ପାତ୍ର ହେଇ ସେ ଭୋଗ ଦଣ୍ଡ ଭୋଗ କରେ। କିନ୍ତୁ ମୁଁ ନିଜେ ଯେତେବେଳେ ସୁରତ ସହରରେ ରହୁଥିଲି, ଛଞ୍ଚା ଚଲାଉଥିଲି, ବବୁନି ଭରୁଥିଲି, ସେ ସମୟର ଘଟଣା। 2 ବର୍ଷ ମୁଁ ରହିଗଲି। ତାପରେ ଗାଁ ଆଡ଼େ ଟିକେ ମନ ହେଲା। ମା ଠାକୁରାଣୀ ବାରମ୍ବାର ମୋତେ ମନେ ପଡ଼ିଲା। ମନେ ପଡ଼ିଲା ପରେ ମୁଁ କହିଲି, ଯାଇଥିଲେ ଟିକେ ମାଆଙ୍କୁ ଦର୍ଶନ କରିଥାନ୍ତି, ମନଟା ଖାଲି ଟାଣୁଛି। ନା, ଏ ବର୍ଷଟା ରହିଛି। ଯେତେବେଳେ ମନ ମାରିଦେଲି, ମୋ ବଡ଼ ଭାଇ କଥା ଶୁଣିକିରି ରାତି ପାଇଲାରୁ ଟିକେ ଜ୍ୱର ଭଳିଆ ହେଲା। ଖରାବେଳେ ଘୋଡ଼ି ଘାଡ଼ି ହେଇ ଶୋଇପଡ଼ିଲି। ଶୋଇପଡ଼ିବା ଭିତରେ ପୁରା ଉଠିଲା ବେଳକୁ ଦେହ ହାତ ସବୁ ଏତେ ଛୋଟ ଘିମ୍ବିରି ଭଳିଆ ସବୁ ହେଇଯାଇଛି। ମୁଁ କ'ଣ କଲି, ଛାତିରେ କ'ଣଟା ପୋଡ଼ୁଛି ବୋଲି କହି ଘିମ୍ବିରିଟା ଫୁଟେଇ ଦେଲି। ଫୁଟେଇ ଦେବା ଫଳରେ ପୁରା ଏଡ଼େ ଏଡ଼େ ବସନ୍ତ ହେଇଗଲା। ପୁରା ଘଣ୍ଟାଟି ଭିତରେ ପୁରା ଦେହ ହାତ ସବୁ ଦୁଇଲା, ବଡ଼ ବଡ଼ ହେଇଗଲା। କାନ୍ଦୁଲ ଭଳିଆ ସବୁ ଫୁଲି ଫୁଲି ଫୁଟକା ଫୁଟକା ହେଇଗଲା। 7 ଦିନ ବହୁତ କଷ୍ଟ ହେଲି। ଜଣେ ମୋତେ ଝାଡ଼ି ଦେଲା। ଝାଡ଼ିବା ଟିକେ କମିଥିଲା। ଆଉ ମା ମୋର ଭଲ କରିଦେ, ମୁଁ ଯିବି, ନିଶ୍ଚୟ ଯିବି ଗାଁକୁ, ଏହା କହିକିରି ମୁଁ ଆସିଥିଲି। ଏ ମାଆର ପ୍ରତ୍ୟକ୍ଷ, ତାଙ୍କ ପାଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଏ ମା ପ୍ରତ୍ୟକ୍ଷ। ମୁଁ ପିଲାବେଳଠୁ ଅନୁଭବ କରିଛି। ମୋ ମା ନିଜେ ଜନ୍ମଦାତ୍ରୀ ମଧ୍ୟ ମାଆଙ୍କୁ ଜିଅନ୍ତା ଠାକୁରାଣୀକି ପାଣି ପିଆଇ ଦେଇଥିଲେ। 10 ଲିଟର ପାଣି ସେ ପିଇଦେଲା। ମୋ ମା କହିଲା, କହିଲ ରାଣ୍ଡର ବୁଢ଼ୀ, ଆଉ ସବୁ ଯାକ ପାଣି ପିଇ ଦେଉଛୁ, ମୁଁ ଡାଲି କରିବି ଲୋ। ଏଇ କଥା ଯେତେବେଳେ ଶୁଣିଦେଲେ, ମା ମୁଣ୍ଡଟା ଏମିତି ଟୁଙ୍ଗାଡ଼ି ଦେଲେ। ଟୁଙ୍ଗାଡ଼ି ଦେଇକିରି ରଖିଦେଲେ। ଆଉ ସବୁ 2 ଲୋଟା ପାଣି, ଅର୍ଥ 2 ଲିଟର ପାଣି ବଞ୍ଚିଥିଲା। ମୋ ମା ସେତିକି ନେଇକିରି ବିଲ ଚଣା ଯାଇକି, ସେତେବେଳେ ବିଲ ଚଣା ଯାଇ ଡାଲି କରନ୍ତି। ସେ ଯାଇ କ'ଣ, ଆମ ଗାଁ କୂଅର ପାଣି ସିଝେ ନାହିଁ, ଟିକେ ଖାରି ପାଣି। କିନ୍ତୁ ନଦୀ ପାଣି ନେଲେ ସେ ପାଣିଟା ସିଝିଯାଏ। ସେଥିପାଇଁ ମା ଡାଲି କରିବା ଉଦ୍ଦେଶ୍ୟରେ ପାଣି ଧରିଥିଲା। ସେ 10 ଲିଟର ପାଣି ସବୁଯାକ ପିଇଦେଲା। କାହିଁକି ନା ବଡ଼ ତସଲା ଆଣିଥିଲା। କ'ଣ ପାଇଁ ଆଣିଥିଲା? ମାନେ ଲୁଗା ସବୁ ସେ ଭିତରେ ସରଫ ପକାଇ ଲୁଗା ସଫା କରିବା ପାଇଁ ସେ ଧରି ଆସିଥିଲା ଡେକ୍ଚିଟା। ତାପରେ ମୁଁ ପାଣି ନେଇକିରି ଯିବି, ନେଲେ ଘରେ ପିଇବାକୁ ବି ହେବ, ରୋଷେଇ କରିବାକୁ ହେବ। ସେ ଉଦ୍ଦେଶ୍ୟ ଧରି ଆଇବା ଭିତରେ ସେ ସେଦିନ ମଙ୍ଗଳବାର ଥିଲା। ମା ଏଇଠୁ ଦୌଡ଼ି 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 ଏପଟରେ ଗଲା। ଏପଟେ ଦେଖେଇବ ଟିକେ। ଏପଟେ ଯାଇକି ସେଠି ଗୋଟେ ରାସ୍ତା ଥିଲା। ସେ ରାସ୍ତାଟା ଏବେ ଅଛି, ବର୍ତ୍ତମାନ ରୋଡ଼ ହେଇଛି, ତାଙ୍କର ରୋଡ଼। ସେ ରୋଡ଼ ପାଖକୁ ଆଇକିରି ମା ଏମିତି ଆଞ୍ଜୁଳା କରି ଏମିତି ଶୋଷଣ କରିବା ପାଇଁ, ପାଣି ପିଇବା ପାଇଁ ମାଗିଲେ। କିନ୍ତୁ ବାକ୍ୟ କହୁନଥିଲେ। ମା ମୁଣ୍ଡରୁ ତସଲା ଓଜାଡ଼ିକିରି ତାଙ୍କ ହାତରେ ଯେତେବେଳେ ପକେଇଲେ, ସେ 10 ଲିଟର ଖଣ୍ଡେ ପାଣି ପିଇ ଯାଇଥିଲେ। ଏ ମାଆଙ୍କର ଅଲୌକିକ ଘଟଣା। ତାପରେ ମା ଯେତେବେଳେ 10 ପହଣ୍ଡ ଗଲେ, ତାକୁ ଭାବିଲା, ମା ଭାବିଲା, ଆରେ, 10 ଲିଟର ପାଣି କେଉଁ ମଣିଷ ପିଇ ଦେଉଛି? ଏତେ ବଡ଼ ତସଲାଟା, ଏତେ ସାରା ପାଣି ପିଇଦେଲା, ଇଏ ମଣିଷ ନା ମହାପୁରୁ ନା କ'ଣ? ଏ ତା ଭାବି ମା ଯେତେବେଳେ ପଛକୁ 10 ପହଣ୍ଡ ଯାଇ ପଛକୁ ଅନେଇଲା, ସେ ବୁଢ଼ୀ ଆଉ ନାହିଁ। ମାଆକୁ ଭାରି ଡର ହେଇଗଲା। ମା ତସଲାଟାକୁ ଏମିତି ମୁଣ୍ଡରୁ ବାହାର କରି ହାତରେ ଏମିତି ଓଳେଇକିରି ପୁରା ଦୌଡ଼ିବାକୁ ଲାଗିଲେ। ସେ ଗାଁ ମୁଣ୍ଡ ଯାଇ ଦୌଡ଼ି ଦୌଡ଼ି ଗଲେ। ସେଇଠୁ ଯାଇକିରି ସେ ଠାକୁରାଣୀ ବୁଢ଼ୀ ଯିଏ ପୂଜାରୀ ଥିଲେ, ପୂଜାରୁଣୀ, ସେ ମନ୍ଦିରରେ ପୂଜା କରି ତାକୁ ଯାଇ କହିଲେ, ମା ଲୋ, ଏମିତି ଏମିତି ଡରିଗଲି। ନା, କ'ଣ ହେଲା ଲୋ? ନା, ସିଏ ଗୋଟେ ବୁଢ଼ୀ ଆସିଲା, ମୋତେ ପାଣି ମାଗିଲା, ମୁଁ ଦେବାକୁ ସବୁ ଯାକ ପାଣି, ତସଲାଟି ଯାକ ପାଣି ପିଇଦେଲା, ଯେଉଁ ଫଳରେ ମୁଁ ବହୁତ ଡରିଯାଇଛି ମା। ଆଉ ସେଠି ଏତିକି ପାଣି ଆଗ ବଳକା ହେଇଛି। ସେ ପାଣି ଧରି ମା ଆସିଲା। ସେ ପାଣି ସେମିତି ରଖିଥିଲା ମାଆଙ୍କର ପ୍ରସାଦ ରୂପରେ। ସେ ପାଣିକି ଡାଲି କଲା। ସେ ସବୁକୁ ଆମକୁ ବି, ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, 10 ବର୍ଷ, 12 ବର୍ଷ। ସେ ପାଣିକି ଡାଲି କରିକି ଆମେ ସମସ୍ତେ ସେବନ କଲୁ, ଡାଲି ଖାଇଲୁ, ଯେଉଁ ଫଳରେ ଆମକୁ ବି ସେ ମାଆଙ୍କର ଆଶୀର୍ବାଦ କୃପା କିଛି ମିଳିଛି, ଯେଉଁ ଫଳରେ ତାଙ୍କ ପ୍ରେରଣାରେ ହିଁ ମୁଁ ବହୁତ କିଛି ପାଇଛି। ସେ ମାଆଙ୍କର ଚରଣରେ ସମସ୍ତେ ଆମେ ଚିରଋଣୀ। ସେ ମାଆଙ୍କ କଥାକୁ, ମାଆଙ୍କୁ ଯେଉଁଟା ଯେଉଁଟା ନୋଡ଼ା, ଆମେ ଗ୍ରାମବାସୀ ହଉ କି ଆମ ଜିଲ୍ଲାବାସୀ ହଉ, ସମସ୍ତେ ମଧ୍ୟ ସେ ମାଆଙ୍କର ପ୍ରତ୍ୟେକ ଗାଁର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସମସ୍ତେ ତାଙ୍କର ସେବା ଆନନ୍ଦ ସହିତ, ଶ୍ରଦ୍ଧାର ସହିତ କରନ୍ତୁ। ତାଙ୍କର ଆଶୀର୍ବାଦ ମୋତେ ଯେମିତି ମିଳିଛି, ଆପଣମାନଙ୍କୁ ବି ମିଳିବ। ଏହା ମୁଁ କହି ମୋ ବାଣୀକି ବିରାମ ଦେଉଛି। ଜୟ ମା ଗ୍ରାମ ଦେବତୀ। ଚରଣ ଅନନ୍ତ କୋଟି ଦଣ୍ଡ ପ୍ରଣାମ ମା। ସମସ୍ତଙ୍କୁ ଦୟା କରେ, ଏ ବିଶ୍ୱର ମଙ୍ଗଳ କରେ। ଜୟ ମା।